ଆଜି ଦିନଟି ମୋ ପାଇଁ ବ୍ୟାଡ୍ ଲକ୍ ଥିଲା, କାହିଁକି ନା ମୁଁ ବ୍ୟାଙ୍କରେ ଟିକେ ଫସି ଯାଇଥିଲି। ହ୍ୟାଲୋ ସାଙ୍ଗମାନେ, ଗୁଡ୍ ମର୍ଣ୍ଣିଂ ଅଲ୍, ଜୟ ଜଗନ୍ନାଥ। ଆଜି ଦେଖନ୍ତୁ, ମୋ ସାଙ୍ଗର ମୋର ଏଠି ଝଗଡ଼ା ହେଉଛୁ, କାହିଁକି ନା ପଇସା ଉଠେଇବାରେ ତାର ଟିକେ ଫାଷ୍ଟ ଇଣ୍ଟରେଷ୍ଟ ଥିଲା, ମୋର ବି ଇଣ୍ଟରେଷ୍ଟ ଥିଲା ଫାଷ୍ଟ ଉଠେଇବାରେ, କାହିଁକି ନା କ୍ୟାସ୍ ଥିବ ନଥିବ, ସେଥିଲାଗି ଦୁଇ ଜଣ ଟିକେ ଝଗଡ଼ା ଲାଗୁଥିଲୁ। ଦେନ୍ ତାର ସକ୍ସେସ୍ ହେଲା, ମୁଁ ଟିକେ ପରେ ଉଠେଇଲି। ଉଠେଇବା ଭିତରେ ମୋର ଟିକେ ବ୍ୟାଡ୍ ଲକ୍ ଥିଲା, ପଇସା ଉଠିଲା ନା। ଓକେ, ଯାହାର ବି ଆଶୀର୍ବାଦ ଅଛି, ସିଏ ତ ଉଠିଲା। ମୋ ମୁଣ୍ଡ ପୁରା ଗରମ ହେଇଯାଇଥିଲା, ମୁଁ ପୁରା ଡରି ଯାଇଥିଲି। ଫାଇନାଲି ମୋ ପଇସା ଏଠି ଆସିଯାଇଥିଲା। ମୁଁ ଖୁସିରେ ତାକୁ କାଉଣ୍ଟିଂ କରୁଥିଲି। ପଇସାଟା ହାତକୁ ଆସିବା ଯେଉଁ ଖୁସି, ଯିବାରେ ସେ ଖୁସି ନାହିଁ। ତ ଫାଇନାଲି ପଇସା ଆସିଗଲା। ତାପରୁ ଆମେ ଗଲୁ ଖାଇବା ପାଇଁ। ମୋର ଥିଲା ବରା ତରକାରୀ, ତାର ଥିଲା ଚପ୍ ତରକାରୀ। ଆମେ ଟିକେ ଏଠି ବିଟ ଲୁଣ ପକାଇ ଖାଇ ଦେଇଥିଲୁ। ଖାଇସାରିଲା ପରେ ଦୁଇ ଜଣ ଦୁଇଟା ଆଇସ୍କ୍ରିମ୍ ଆଣି ଖାଇସାରିଲା ପରେ ଘରକୁ ଆସିଥିଲୁ। ବ୍ଲଗ୍ଟି ମୋର ଏମିତି କିଛି ଥିଲା। ଭଲ ଲାଗିଥିଲା ଆପଣମାନେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ରହୁଛି, ଲଭ୍ you.